କଂଗ୍ରେସରୁ ନିଲମ୍ବିତ ହେଲେ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। କଂଗ୍ରେସ ଶୃଙ୍ଖଳା କମିଟି ପକ୍ଷରୁ ମନ୍ମଥଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଦଳ। କଂଗ୍ରେସରୁ ଛିଡ଼ା ହେବେନି ବୋଲି ଦୁଇ ଦିନ ତଳେ ମନ୍ମଥ ଦେଇଥିଲେ ବୟାନ। ସେପଟେ ମନ୍ମଥଙ୍କୁ ଦଳରୁ ନିଲମ୍ବନ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରଦ ପଟ୍ଟନାୟକ। ସେ କହିଛନ୍ତି ଦଳରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି, ବିଶୃଙ୍ଖଳା ଦଳରେ ବରଦାସ୍ତ କରାଯିବ ନାହିଁ। କିଛି ବିରୋଧୀ ଆମ ଦଳରେ ବିଭ୍ରାଟ କରିବାକୁ ଲାଗିଛନ୍ତି। ସବୁ ନିର୍ବାଚନ ମଣ୍ଡଳୀରେ 3ରୁ 4 ପ୍ରାର୍ଥୀ ଅଛନ୍ତି। ଦଳରେ ପ୍ରାର୍ଥୀର ଅଭାବ ନାହିଁ ବୋଲି କହିଛନ୍ତି ଶରଦ। ଅନ୍ୟପଟେ ସୁର ରାଉତରାୟ କହିଛନ୍ତି ମୋ ପରିବାରରେ କୌଣସି ମନାନ୍ତର ନାହିଁ, ମୁଁ ଆଗରୁ କହିଛି ଏବେ ବି କହୁଛି ଠିକ୍ ନିର୍ବାଚନ ସମୟରେ ମୋ ସାନ ପୁଅ ମନ୍ମଥ ଜଟଣୀରୁ ଛିଡ଼ା ହେବ। ଶୃଙ୍ଖଳା ଦୃଷ୍ଟିରୁ କିଛି ଭୁଲ ହୋଇଛି, କଂଗ୍ରେସ ଦଳ ସେଥିପାଇଁ ବିଚାର କରିବ ବୋଲି ମୋ ଆଶା, କହିଛନ୍ତି ସୁର ରାଉତରାୟ। ଇନ୍ଡିସିପ୍ଲିନ୍ କ୍ୟାନଟ୍ ବି ଟଲରେଟେଡ୍, ସେଥିପାଇଁ ଏଆଇସିସିର ଯାହା ନିର୍ଦ୍ଦେଶ, ଯେକୌଣସି ବ୍ୟକ୍ତି ହେଉ ନା କାହିଁକି ଦଳରୁ ଉର୍ଦ୍ଧ୍ୱ କେହି ନାହାନ୍ତି। ସୁର ବାବୁ ହେଉଛନ୍ତି, ତାଙ୍କର ଅବଦାନ ନାହିଁ 40 ବର୍ଷ ରାଜନୀତି ଜୀବନରେ। ସେ ଲୋକ କଂଗ୍ରେସ ପାଇଁ ଯାହା କହିଛନ୍ତି ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ, ସେଇଟା ବୋଧ କଥା ନୁହେଁ। ସୁର ଭାଇର କଥା, ଯେକୌଣସି ବ୍ୟକ୍ତି ଯେଉଁମାନେ ଏସବୁ କରୁଛନ୍ତି ଅନ୍ୟ ଦଳ କଥାରେ ପଡ଼ିଯିବେ, ଅନ୍ୟ ଷ୍ଟେଟମେଣ୍ଟ ଦେଇଦେବେ, ମିଡିଆକୁ ଦେଖିକି କହିବେ, ଏଟା ଭଲ ଲକ୍ଷଣ କଂଗ୍ରେସ ଦଳ। ମୋ ପରିବାରରେ କୌଣସି ଅଶାନ୍ତି ନାହିଁ, କୌଣସି ଗଣ୍ଡଗୋଳ ନାହିଁ, ମୋର ଗୋଟେ ଶାନ୍ତି ପରିବାର। ମୋ ଯୋଡ଼ିକ ଯାକ ପୁଅ ଉଚ୍ଚ ଶିଖି ଠିକ୍ ସମୟରେ ଯେତେବେଳେ ଇଲେକ୍ସନ୍ ହେବ ମୁଁ ଆଗରୁ ଘୋଷଣା କରିଛି ସାନ ମନ୍ମଥ ଜଟଣୀରୁ ଠିଆ ହେବ ଫାଇନାଲ, ଏବଂ ବଡ଼ ତାର ଡ୍ୟୁଟି କରୁଛି। ମୁଁ ଯେତେବେଳେ ଯେଉଁ ପୁଅକୁ ଯାହା କହିବି ସେ ଦୁଇ ଜଣ ନିଶ୍ଚୟ ଶୁଣିବେ। ଏବଂ ଯେଉଁ ସସ୍ପେଣ୍ଡ କରାହେଇଛି କିଛି ନାହିଁ, ଡିସିପ୍ଲିନ୍ ଦୃଷ୍ଟିରୁ ମୁଁ ଯେହେତୁ କ'ଣ ଗୋଟେ କଂଗ୍ରେସ ଦଳର ଲୟାଲ୍ ୱାର୍କର୍ ଆମେ ଆକ୍ସେପ୍ଟ କରୁଛୁ। ଆମେ ମଧ୍ୟ ଦୁଃଖିତ, କିନ୍ତୁ ଆମ କଥା କଂଗ୍ରେସ ଦଳ ବିଚାର କରିବେ ବୋଲି ମୁଁ ଆଶା କରୁଛି।